ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମର ବଡ଼ି ପରା ହେବାର ଥିଲା। ସେଥିପାଇଁ ବୋଉ କାଲି ରାତିରୁ ବିରି ଚାଉଳ ପାଣିରେ ବତୁରେଇ ଦେଇଥିଲେ। ବିରିଟା ବଡ଼ି ପାଇଁ ବତୁରେଇଥିଲେ, ଚାଉଳ ଟିଣରେ ଲଗେଇବା ପାଇଁ ବତୁରେଇଥିଲେ। ଏବେ ସକାଳୁ ବିରିଟି ଆମର ଭଲସେ ବତୁରି ଯାଇଛି। ବୋଉ ଏବେ ବିରି ଧୋଇବା ଷ୍ଟାର୍ଟ କରି ନେଇଛନ୍ତି। ବିରିକି ଏମିତି ହାତରେ ଘଷିକି ଧୋଇଲେ ତା ଦେହରୁ ଚୋପା ବାହାରିଯାଏ। ବୋଉ ସେଥିପାଇଁ ଏମିତି ଘଷି ଘଷି ଧୋଇ ନେଇଛନ୍ତି। ଏବେ ଆମର ସବୁ ଚୋପା ବାହାରି ଯାଇଛି। ଏବେ ବୋଉ ତାକୁ ଭଲସେ ଧୋଇ ଦେଇଛନ୍ତି। ମୁଁ ଏବେ ଏଠି ଟିଣରେ ଲଗେଇବା ପାଇଁ ଚାଉଳ ବାଟି ନେଇଛି। ବୋଉ ଟିଣ ଟିକେ ଧୋଇକି ଖରାରେ ଶୁଖେଇ ଦେଇଥିଲେ। ମୁଁ ଏବେ ଚାଉଳ ବାଟିକି ନେଇ ତା ଦେହରେ ଲଗେଇ ଦେଇଛି। ଟିଣ ଦେହରେ ଚାଉଳ ଲଗେଇ ତାକୁ ଟିକେ ଖରାରେ ରଖିଦେଇଛି ଶୁଖିବା ପାଇଁ। ଶୁଖିଗଲା ପରେ ବଡ଼ି ପାରିଲେ ଶୀଘ୍ର ବଡ଼ିଟି ଛାଡ଼ିଯାଏ, ସେଥିପାଇଁ ଶୁଖେଇ ନେଇଛି। ବୋଉ ଏବେ ଏଇଠି ବିରି ବାଟିବା ଷ୍ଟାର୍ଟ କରି ନେଇଛନ୍ତି। ଏମିତି ଶୁଖିଲା ବାଟିଲେ ହିଁ ବଡ଼ିଟା ଠିକ୍ ହୁଏ। ବୋଉ ଏବେ ବାଟି ସାରି ଫେଣେଇ ନେଇଛନ୍ତି। ବିରିଟି ଆମେ ଯେତେ ଅଧିକ ଫେଣେଇବା, ବଡ଼ିଟି ଆମର ସେତେ ଭଲ ହେବ, ଦେଖିବାକୁ ସୁନ୍ଦର ଲାଗିବ, ଖାଇବା ପାଇଁ ବି ଭଲ ଲାଗିବ, ପୁରା ମୁଡ଼ୁମୁଡ଼ୁ ଲାଗିବ। ଭଲସେ ଫେଣେଇ ନେଇ ଏବେ ବୋଉଙ୍କର ମୋର ଏଇଠି ବଡ଼ି ପାରିବା ଷ୍ଟାର୍ଟ କରି ନେଇଛୁ। ଦୁଇ ଜଣ ମିଶିକି ପାରି ଦେଇଛୁ ଶୀଘ୍ର ସରିଯିବ ବୋଲି। ଖରାରେ ବସିକି ପାରୁଛୁ ଆମେ। ପାରିବା ସମୟରେ ବି ବଡ଼ି ଶୁଖିଯିବ କିଛି, ସେଥିପାଇଁ ଖରାରେ ବସି ପାରି ନେଇଛୁ। ଏବେ ଆମେ ପରା ସରିଯାଇଛି ସବୁ ବଡ଼ି। ଏବେ ନେଇ ବୋଉ ଆଜବେଷ୍ଟ ଉପରେ ଶୁଖେଇ ନେଇଛନ୍ତି। ଖରା ପ୍ରବଳ ହେଉଥିଲା। ବଡ଼ି ଆମର ଗୋଟେ ଦିନକରେ ଶୁଖିଯାଇଛି। ଏବେ ବୋଉ ଟିଣ ଦିହରୁ ସବୁ ବଡ଼ି ଝାଡ଼ି ନେଇଛନ୍ତି। ବଡ଼ିଟି ଆମର ଏବେ ଭଲସେ ଶୁଖିଯାଇଛି, ପୁରା ସୁନ୍ଦର ଦେଖାଯାଉଛି। ବୋଉ ଏବେ ସବୁ ବଡ଼ି କୁଲାରେ ତୋଳି ନେଇ ରଖି ନେଇଛନ୍ତି। କେତେ ସୁନ୍ଦର ଲାଗୁଛି।